ପେଟୁ ପୁଅ, ଜେଜେ। ମାନେ ପରିସ୍ଥିତି ପୁରା ଢିଲା। ମାନେ ପରିସ୍ଥିତି ଏମିତି ହେଲାଣି, ମାନେ କଣ କରିବା, ମାନେ ଚିନ୍ତାରେ ମଣିଷ। ମାନେ କଣ ହେଇଛି କି? ତମେ ଏଇ ଆମର ଆମ ସ୍କୁଲର ହଁ, ଆମ ସ୍କୁଲ। କହିବାକୁ ଲଜ୍ଜା ଲାଗୁଛି। ଆରେ, ଆମ ଟିକେ ସ୍କୁଲ ଯୋଉଟା ବୁଝାଉଛୁ, ହାଇ ସ୍କୁଲ ବୁଝାଉଛୁ, ଉତ୍ତରା ୟୁପି ସ୍କୁଲ ବୁଝାଉଛୁ। ୟୁପି ସ୍କୁଲ ଆମର କଥା ହଉଛି କହୁଛି। ଉତ୍ତରା ୟୁପି ସ୍କୁଲ। ୟୁପି ସ୍କୁଲ ଯୋଉଥିରେ ଆମେ ପିଲାବେଳକୁ ଉଚ୍ଚ ପଢିଥିଲୁ। ପ୍ରାଥମିକ ବିଦ୍ୟାଳୟ। ସେତେବେଳେ 8ଟା ସାର୍ ଥିଲେ। କିନ୍ତୁ ଏବେ ମାନେ କହିଲି। ଏମିତି ହେଲାଣି, ଆମ ପିଲାମାନେ କଣ ଶିଖିବେ ସେଥିରୁ? ତମେ ମୁଣ୍ଡରେ ମୁଣ୍ଡରେ ହାତ ବାଡେଇବ ଶୁଣିଲେ। ଆମ ପିଲାମାନେ କଣ ଶିଖିବେ କହ? କଣ ହେଇଛି? ମାଷ୍ଟର ମାନେ ତ ବସେ। ମାନେ ଆମର ଆମ ୟୁପି ସ୍କୁଲର ଉତ୍ତରଣାର ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କ ଭାଷଣ ଟିକେ ଶୁଣୁ ଆଗେ। ଶୁଣ ଭାଷଣ, ତାପରେ କଣ ଆନ୍ସର ଦବ। ମାନେ କଣ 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 କହିଛନ୍ତି କି? ତମେ ଦେଖିଲେ ଜାଣିବନି। ଆରେ, ଅଗଷ୍ଟ 15ରୁ ଜାନୁଆରୀ 24। ଆଚ୍ଛା। ଟୋଟାଲ ମାନେ ଟପିକ ଦେଶ ବିଷୟରେ ଭୁଲ ଟୋଟାଲ ସେଇଠି। ନାହିଁ। ଧର ଆମର ଦେଶ ଗୁରୁମାନେ ବିଷୟରେ ଯାଉଛନ୍ତି, ନାହିଁ। ସେମାନେ ବି କିଛି ଶିକ୍ଷା ତାକୁ ଦେଇପାରୁନାହାନ୍ତି। ଜଣା ନାହିଁ ସେ ବିଷୟରେ କିଛି। ତାଙ୍କୁ ଚାକିରି ଦେଲା କଣ କି? ସ୍କୁଲ ହେଡମାଷ୍ଟର ଜଣା ନାହିଁ ବୋଧେ? ତା ହେଡମାଷ୍ଟର କେମିତି ଗୋଟେ ଦରମା ତ ପାଇଲେ? 80-90 ହଜାର, ଲକ୍ଷ ଟଙ୍କା ଚାକିରି ଦେଲା କି ପାଉଥିଲେ। ହେଡମାଷ୍ଟର? ହାଁ? ଇଏ ଲାଞ୍ଚ ଲାଞ୍ଚ ଖିଆ। ସେଇଟା କଥା ନୁହଁ, ତାର ମୁଖ୍ୟ ରଖିଲେ ମୁଖ୍ୟ କିଏ? ପଏଣ୍ଟକୁ ଆସ ଯେ ଆମର ଯୋଉ ସେଠି ଯୋଉ 150-200 ପିଲା ପଢୁଛନ୍ତି, ତାଙ୍କ ଭବିଷ୍ୟତ ହବ କଣ? ହଁ, ସେଇ ତ। ମୁଖ୍ୟ ପଏଣ୍ଟ ହଉଛି ସେଇଟା। ଏ କଥା- ପଢଉଥିବେ କଣ? ଘରର ଠିକ ଗାଡି ସେ- ଘରର ଗାଡି ନା ଠିକ ଭାଷଣ ଆରେ ଦେଇପାରୁନି। ସାର୍ ତ ଠିକ ସେ ଅଗଷ୍ଟ କାଳେ 15ରୁ ମାନେ ଜାନୁଆରୀ ଅଗଷ୍ଟ 24 15 ଗଲେ। ଆମର କିଛି ମହାପୁରୁଷ ଆମ ଦେଶ ପାଇଁ, ଆମ ଜାତି ପାଇଁ ଲଢେଇ କରି ତାଙ୍କ ଜୀବନ ଦେଇ ଦେଇଛନ୍ତି। ତାଙ୍କ ପାଇଁ, ତାଙ୍କ ଉପରେ ତ ପଦେ କହିଲେନି। କହିପାରୁନି। ନାଇଁ ନାଇଁ। ଦେଶ ସ୍ୱାଧୀନ ହେଲା କେବେ, ତାରିଖ ମସିହା କିଛି ନାହିଁ। କଣ କିଛି କହିଲେ ନାହିଁ। ସେ? କଣ ଗାଁ ପିଲା ଭଲ ଥିଲେ, ଗାଁ ସବୁଜ ଭଲ ଥିଲା, ଏଇ ତ ଆଉ। କଣ ଗାଁ ଜାନୁଆରୀ ବର୍ଷ 26 ହେଇଥିଲା, ଆର ସବୁ ବର୍ଷ ବର୍ଷ ହବ। ଆସୁଛି, ଏମିତି ଆସିବ ସବୁ ଏମିତି। ବର୍ଷ ଆଉଛି, ସବୁ ବର୍ଷ ଯାଉଛି, ଆଉଛି, ଯାଉଛି। ଆଉଛି, ଯାଉଛି ଆଉ। ମାନେ କଣ ଆମେ ତ ଏଇଟା ଅଛୁ କଣ ଆଉ। କୁମାର ପୂର୍ଣ୍ଣିମା ନା ଦଶହରା ମେଢ ହେଇଛି ଏ କଥା ଯୋଉ କହିଲି ସବୁ। ସାର୍ ପୁରା କହୁଛନ୍ତି ଏ ବର୍ଷ ହେଲା, ଆର ବର୍ଷ ହେଇଥିଲା, ତା ଆର ବର୍ଷ ହବ। ଆଉ ପିଲା ତ ସବୁ ଆଗରୁ ଜାଣିଥିବ, ଆଉ କଣ? ମାନେ ସେ ଭିଡିଓ ମତେ ଟିକେ ଦେଖାଅ, କେମିତି କଣ ଆମ ହେଇଛି। ଗାଁ କମିଟି ତରଫରୁ ଅନୁରୋଧ ରହିବ ଯେ ଟିକେ ଯୋଉ ଭାଇମାନେ ଆମର ପଞ୍ଚାୟତର ଦାୟିତ୍ୱ ନେଉଛନ୍ତି, ସ୍କୁଲ ଉପରେ ଟିକେ ନଜର କରନ୍ତୁ। ଭାଇ, ଆପଣ ତ ବହୁତ କିଛି କହୁଛନ୍ତି, ଆମେ ଅନୁରୋଧ ଯୋଉମାନେ ବି ସ୍କୁଲ ଦାୟିତ୍ୱରେ ଅଛନ୍ତି, ସେମାନେ ନଜର ହଁ ହଁ କରନ୍ତୁ। ହଁ ସେଇଟା ହଉଛି ଆମର ସେକ୍ରେଟାରୀ ଭାଇ ଅଛନ୍ତି, କିଛି ଭାଇ ଅଛନ୍ତି, ପିଲାମାନଙ୍କ ଆଚ୍ଛା, ସେମାନେ ଭବିଷ୍ୟତ ନଥିଲେ। ଗଲାଣି। କେତେ ଟ୍ୟୁସନ ଖାଲି ଆମେ ଦବା? ଟ୍ୟୁସନ ବି ଠିକ ସେ ହେଇପାରୁନି। ପୁରୀ ଚନ୍ଦନପୁର ବହୁତ ବାଟ ଜେଜେ, ରହିଲାଣି। ଗୋଟେ କଥା। ପିଲାମାନଙ୍କ ଭବିଷ୍ୟତ ସେଇଟା। ଟିଚର, ହେଡମାଷ୍ଟର, ଟିଚର ପୁରା ପାଣି କରିଦେବା କଥା ଏଠି, ମାନେ ଭାଷଣ ଦେଇକି। ହେଡମାଷ୍ଟରକୁ ଯିବା କଥା ନୁହଁ। ଯଦି ହେଡମାଷ୍ଟର ହେଡମାଷ୍ଟର ପୁରା ପାଣି କିଣିକିରି, ମାନେ ଯେମିତି, ମାନେ ଏତେ ସୁନ୍ଦର, ଯେମିତି ଆମର କହନ୍ତି ଅକ୍ଷୟ ସାର୍, ରାଜୁ ସାର୍, ଏମାନେ ଭାଷଣ ଦେବେ। ମାନେ ଆମର ସେ ଯେତିକି ପାଠ ସିଏ ଥିଲେ ଗୁରୁ। ବାଡେଇ ବାଡେଇକିରି ଛାଲ ଉତାରି ଦେଇଛନ୍ତି କଣ? ଛାଲ ଉତାରି ଦେଇଛନ୍ତି। କହିଦେବେ। କାହିଁକି ହେଡ ସାର୍ ମୁତି ପକେଇଛୁ, ଯାଇନଥିବୁ। ଅଖିଳ କୁମାର ଦାସ। କୁଣ୍ଠିଆ ସାର୍। ହଁ, କୁଣ୍ଡିଆ କୁଣ୍ଡିଆ ହେଲେ ତ ମାଛିକି ନ ପଡିବେ। ହେଡ ସାର୍ ନାଇଁ, କୁହନ୍ତିନି କେତେବେଳେ କାହାକୁ କିଛି। ରାଜୁ ସାର୍ ବାଡେଇବେ ଚନ୍ଦନପୁର। ରାଜୁ ସାର୍ ଖାଲି ହଲ୍ଲା କରିଦେବେ। ସେ ଆରେ ଆକ୍ଚୁଆଲି ପୁଣି ଗୁରୁ ସେଇ ଆସନ୍ତି ତ। ଅନୁରୋଧ ଟିକେ ରହିବ ଆମର କିଛି ଆମ ପଞ୍ଚାୟତରେ କିଛି ବଡ ଭାଇ ଲିଡରସିପ କରୁଥିବା ଭାଇ ମାନଙ୍କୁ, ପିଲାମାନେ ମୂର୍ଖ। ଟିକେ ଆମ ଗାଁ ସ୍କୁଲକୁ ହିଁ ସ୍ପେସିଫିକ ଟିକେ ନଜର ଦିଅ। ନଜର ଦିଅ। ନହେଲେ ଭବିଷ୍ୟତ ଏମିତି ହବ, ଆପଣ ବି ତାର ଖାଲି ବୁଢା ବେଳକୁ ହେଲା ବୁଢା ହେଇଯାଇଥିବେ, ଖାଲି ଜଳ ଜଳ କରି ଦେଖିବେ, କିନ୍ତୁ କିଛି ବି କରିପାରିବେନି। ତ ପିଲା ମୂର୍ଖ ବର୍ତ୍ତମାନ ବି ହେଇଯିବେ। ଆପଣଙ୍କ ଆଉ ହାତରେ କିଛି ଅଛି, କିଛି କରନ୍ତୁ ଆମ ସ୍କୁଲ ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ। ରହୁଛୁ। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ। ନାଇଁ, ଏଇଟା ଛାଡ।